ସାର୍ ମୋ ନାଁ ହେଉଛି ନରେଶ ବାଗ ସାର୍, ବଲାଙ୍ଗୀର ଜିଲ୍ଲା କୁନ୍ତଲା ବ୍ଲକ କ'ଣ ସମସ୍ୟା ଅଛି ବହଲପଦର ଆପଣଙ୍କର? ପଞ୍ଚାୟତ ସାର୍, ସମସ୍ୟା କ'ଣ କୁନ୍ତଲା ଅଛି ବ୍ଲକ ଆପଣଙ୍କର? ପାଖେ ସାର୍ ଗୋଟେ ଗାଁ ଗାଁ ମୁଣ୍ଡରୁ ଗୋଟେ ପୋଖରୀକୁ ଯାଇଥିବା ଗୋଟେ ରାସ୍ତା ହେଇଛି ସାର୍, ଆଚ୍ଛା, ସେ ରାସ୍ତାରେ ଲେଖା ହେଇଛି ଯେ ଜୁନ ମାସରେ ଗୋଟିଏ ସେ ରାସ୍ତା ତିଆରି ହେଇଥିଲା ସାର୍, ସେ ଯେଉଁ ଡିସପ୍ଲେ ବୋର୍ଡ ଲଗାଇଛି ସେଥିରେ ଗୋଟେ ଲେଖା ହେଇଛି ବିଜୁ କେବିକେ 4 ଲକ୍ଷ ଲେଖା ହେଇଥିଲା, ଆଉ ଏବେ ସେଟାକୁ ଲିଭା ହେଇକି ନା ସେ ଆଉ ଗୋଟେ ସେ ଜାଗାରେ ଆଉ ଗୋଟେ ସୂଚନା ଫଳ ଲେଖା ହେଇଛି 4 ଲକ୍ଷ ବୋଲି ମାନେ ଆପଣ କହିବା କଥା ସେ ଜାଗାରେ ଆଗରୁ ଗୋଟେ ସୂଚନା ଫଳ ଲାଗିଥିଲା, ବିଜୁ କେବିକେ ଗୋଟେ ଯୋଜନା ଅନୁସାରେ 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ବୋଲି ସୂଚନା ଲାଗିଥିଲା। ହଁ ଲାଗିଥିଲା, ସେ ଠିକାଦାର ସେଠି ଲଗିଥିଲା, ତାପରେ ଏବେ ସେଟାକୁ ଏଇଟା ସେ ଜାଗାରେ ଆଉ ଗୋଟେ ସୂଚନା ଫଳ କରି ଲଗେଇ ଦେଇଛି ମାନେ ଆପଣ କହିବା କଥା ସେ ଗୋଟେ ଜାଗାରେ କାମକୁ 2ଟା ଜାଗା ଦେଖାଉଛନ୍ତି, ମାନେ କାମ ଗୋଟେ ହେଇଛି 2ଟା ବିଲ୍ ହେଉଛି। ହଁ, କାମ ଗୋଟେ ହେଇଛି 2ଟା ବିଲ୍ ଲଗଉଛି ସେଠି ସେ ଆଚ୍ଛା, ତେବେ ଆପଣ କ'ଣ କରିବେ? ତାପରେ କୁହନ୍ତୁ। ଆଜ୍ଞା, ତାପରେ ଆମେ କାହାକୁ ଏଇଟା ସାର୍ ଅଭିଯୋଗ କରିବୁ? ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଏମିତି ଯଦି ହେଇଛି, ପ୍ରଥମେ ତ ଆପଣ କଲେକ୍ଟରଙ୍କୁ ଅଭିଯୋଗ କରନ୍ତୁ, କଲେକ୍ଟର ଗ୍ରିଭାନ୍ସରେ ଜଣାନ୍ତୁ ଯେ ସାର ଏମିତି ହେଇଛି। ଯଦି ଆପଣଙ୍କ ପାଖରେ କିଛି ଫଟୋ ଆଜ୍ଞା ଅଛି, ଯଦି ପ୍ରିଭିୟସ୍ ଫଟୋ କିଛି ଥିବ ତାକୁ ଦେଖନ୍ତୁ। ଫଟୋ ବି ଅଛି ହଁ, ଫଟୋ ଅଛି, ଆଜ୍ଞା ଏବେକାର ଫଟୋ, 2ଟା ଫଟୋ ଅଛି, ତ 2ଟାଙ୍କ ଅଛି ଫଟୋ ନେଇକି କଲେକ୍ଟର ଅଫିସରେ ସବମିଟ୍ କରନ୍ତୁ ଯେ ସାର ଏମିତି ଏମିତି ଘଟଣା ହେଇଛି, ସେ ସେଇ ଯେଉଁ ଜାଗାଟା କାମ ହେଇଥିଲା ତାକୁ ଏଇ ନାଁରେ କାମ ହେଇଥିଲା, ଏଇ ନାଁରେ 4 ଲକ୍ଷ ଟଙ୍କାର ବିଲ୍ ହେଇଛି, ଏବେ ସୂଚନା ଫଳକୁ କାହିଁକି ଚେଞ୍ଜ କରାଗଲା, ପୁଣି 4 ଲକ୍ଷ ଟଙ୍କା ଲେଖାଯାଇଛି ଯେ କାମ ଗୋଟିଏ ନା କାମ 2ଟା। ହୁଏତ ଏମିତି ହେଇଥାଇ ପାରେ ଯେ କାମ ଗୋଟିଏ ହେଇପାରେ, ସେତେବେଳେ ଗୋଟେ ନାଁରେ ହୁଏତ ଭୁଲରେ ସେ ଲେଖିଦେଇଥିବେ, ଏବେ ଠିକରେ ଲେଖୁଛନ୍ତି, ଏମିତି ବି ହେଇଥାଇ ପାରେ। କିନ୍ତୁ ଆପଣଙ୍କ କଥାରୁ ଲାଗୁଛି ଯେ ସେ ସେମି ଜାଣିଶୁଣି ସେ ଭୁଲ କରିନାହାନ୍ତି, ଆଗରୁ ଯାହା ଲେଖା ହେଇଥିଲା ସେ ଅନୁସାରେ ବିଲ୍ ହେଇଛି, ଆଉ ଏବେ ଯାହା ଲେଖା ହେଉଛି ସେ ଅନୁସାରେ ବିଲ୍ ହେଇପାରେ ବା ସେ ଅନୁସାରେ ବିଲ୍ ହେଇସାରିଲାଣି। ତେଣୁ ଆପଣ 2ଟାଙ୍କ ଫଟୋକୁ ନେଇ କଲେକ୍ଟର ଗ୍ରିଭାନ୍ସରେ ସବମିଟ୍ କରନ୍ତୁ ସାର। ଏଇ ସାର୍, ଦୋଷ ଆମେ ଏଇଟା ତ୍ରୁଟି, ହଁ କୁହନ୍ତୁ। ୟାର ଗୋଟେ ଆମେ ସୂଚନା ମାଗିବାକୁ ଚାହୁଁଛୁ ଯେ ଏଇଟା କୋଉ କୋଉ କେତେ କ'ଣ ମେଜରମେଣ୍ଟ ହେଇଛି ତାର, ଏଇ ଆଉ କୋଉ କୋଉ ଲେବର ଲାଗିଥିଲେ, କୋଉ କୋଉ ଦୋକାନରୁ ସେଟା ସାମଗ୍ରୀ କିଣା ହେଇଛି ନା କିଣା ହେଇନି, ସାମଗ୍ରୀ ମାଗିବା ପାଇଁ ଚାହୁଁଛୁ ସାର୍। ଆଚ୍ଛା, ଏବେ ଆପଣ ଯାହା ମାଗିବାକୁ ଚାହୁଁଛନ୍ତି, ସେ ପ୍ରୋଜେକ୍ଟର ନାଁ ଆପଣ ଜାଣିଛନ୍ତି ଯେ ଗାଁ ଠାରୁ ଆଜ୍ଞା ସେ ପୋଖରୀ ବନ୍ଧ ପର୍ଯ୍ୟନ୍ତ ଯେଉଁ ରାସ୍ତା ତିଆରି ହେଇଥିଲା ତାର ସୂଚନା ମାଗିବାକୁ ଚାହୁଁଛନ୍ତି। ଏବେ ସେ ନାଁ ଦିଅନ୍ତୁ, ପୁରୁଣା ଯେଉଁ ଲେଖାଯାଇଥିଲା ବୋର୍ଡ, ସେ ବୋର୍ଡ ଅନୁସାରେ ଆପଣ ସେଇ ନାଁ ଦେଇକି ତା ପ୍ରୋଜେକ୍ଟର ରିପୋର୍ଟ ମାଗନ୍ତୁ, ବୁଝିପାରିଲେ କି? ଆପଣ ମାଗିବାକୁ କେଉଁଠି ନା, ଆଜ୍ଞା ଯଦି ବ୍ଲକ, ପ୍ରଥମ ବେଷ୍ଟ ହେବ ବ୍ଲକରେ ମାଗନ୍ତୁ, ବ୍ଲକରେ ଯିଏ PIO ଥିବେ PIଙ୍କ ପାଖରେ ଦେବେ ଫର୍ମ, ଦେବେ ଫର୍ମ ଦେଇକି ତାକୁ ମାଗିବେ ଯେ ଆଜ୍ଞା ଏଇ ଯେଉଁ କାମ ହେଇଥିଲା ଏଇ କାମର ବିଶଦ ବିବରଣୀ ଆମକୁ ଦରକାର, ଯେ କେତେ ଲୋକ କାମ କରିଛନ୍ତି, କେତେ ଟଙ୍କା କାମ ହେଇଛି, କେଉଁଠୁ କେଉଁଠୁ ମାଲ କିଣା ହେଇଛି, ଆମକୁ ତାର ବିଲ୍ ଭାଉଚର ଏଷ୍ଟିମେଟ୍ କପି, ଏଷ୍ଟିମେଟ୍ କପି ଆପଣ ସବୁ ସବମିଟ୍ କରନ୍ତୁ। ଆଜ୍ଞା, ବେଶୀରୁ ବେଶୀ ହେଲେ 20-25 କେଜି ପିଆଇଓ ଦରକାର। ଦେବି କାହାକୁ ମାଗିବି ସାର୍, ବ୍ଲକରେ ସାର୍ ଆପଣ ପିଆଇଓ ଥିବେ, ଦେବି PIO ପବ୍ଲିକ ଇନଫରମେସନ ଅଫିସର ଜଣେ ଥିବେ, PIO ତାଙ୍କୁ ମାଗିବେ ବ୍ଲକରେ, ବୁଝିପାରିବେ? ଆଉ ଆଉ ଗୋଟେ ପୋଖରୀ ଆଡି ଉପରେ ଗୋଟେ ରାସ୍ତା ହେଇଛି ସାର୍, ହଁ, ଆପଣ ଯାହା ବି ମାଗିବାକୁ ଚାହୁଁଛନ୍ତି, ଯୋଉ ଗୋଟିଏ କାମ ପାଇଁ ଯେତେ ତଥ୍ୟ ମାଗିବା କଥା ମାଗିବେ, ଯେ 2ଟା କାମ ପାଇଁ ମାଗୁଛନ୍ତି, 2ଟା ଫର୍ମ ଆପଣ ପକାନ୍ତୁ PIଙ୍କୁ, ସେଇ କାମ ମାନେ ଯେଉଁଟା ଆଜି କହୁଛନ୍ତି ବୋର୍ଡ ଚେଞ୍ଜ ହେଇଛି, ସେ 2ଟା କାମର ମାଗନ୍ତୁ, କିଛି ଅସୁବିଧା ନାହିଁ। ଆଜ୍ଞା ଆଜ୍ଞା, ଆଉ ଗୋଟେ ଆଡି ଉପରେ ଗୋଟେ କାମ ହେଇଛି ସାର୍, ହଁ ଆଡି ଉପରେ କାମ ହେଇଛି ହେଲା 4-2 ମାସ ହେଲାଣି, ହଁ ସେଟା ସୂଚନା ଫାଲ ବି ଲାଗି ନାହିଁ ଏପର୍ଯ୍ୟନ୍ତ, ଦେଖନ୍ତୁ, ଦୁଇ ବିଡ଼ିଓକୁ ମାସ ହେଲା ପଚାରିବା କାମ ପାଇଁ ହେଲାଣି। ହଁ, ଆପଣ ସେଇ ଯେଉଁ ଜାଗାରେ ଆପଣ ସିଧା PDOଙ୍କୁ ଲିଖିତ ଅଭିଯୋଗ କରନ୍ତୁ, ଯେ ଲିଖିତ ଆଉ ନହେଲେ ଆଜ୍ଞା କଲେକ୍ଟର ଗ୍ରିଭାନ୍ସ ଦିଅନ୍ତୁ ସାର କାମ ହେଉଛି, ସୂଚନା ଫଳକ ଲାଗିନି। ପ୍ରକୃତ କଥା ହେଉଛି କାମ ହବା ପୂର୍ବରୁ ସୂଚନା ଫଳକ ଲାଗିବା ଦରକାର, କାରଣ ଲୋକ ଜାଣିବେ ଯେ ସେ ଆଜ୍ଞା କାମ କ'ଣ ହେଉଛି, କୋଉ ସଂସ୍ଥା କରୁଛି, କେତେ ପଇସା ଖର୍ଚ୍ଚ ହବ, କୋଉ ଏଜେନ୍ସି କରୁଛି, ସବୁ ଡିଟେଲ ସେଠି ଆଜ୍ଞା ରହିବା ଦରକାର, ବୁଝିପାରିଲେ କି? ତେଣୁ ଆଜ୍ଞା ଆପଣ ସେଟାକୁ ହଁ କଲେକ୍ଟର ଗ୍ରିଭାନ୍ସରେ ଦିଅନ୍ତୁ, ତୁରନ୍ତ ଦିଅନ୍ତୁ, ଏଠି ଆଉ BDOଙ୍କୁ ଧରନ୍ତୁନି, କାରଣ ମତେ ଲାଗୁଛି ଯେ BDO ସଲାସୁତରା କାମ କରୁଛି, ସେଟା କଲେକ୍ଟର ଗ୍ରିଭାନ୍ସରେ ପକାନ୍ତୁ ଯେ କାମ କଲେକ୍ଟର ଚାଲିଛି ସାର, ଏଠି। କ'ଣ କହିଲେ? ଜନଶୁଣାଣି ସାର୍, ଜନଶୁଣାଣିରେ ମୁଁ ଅନଲାଇନ୍ରେ କରିଥିଲି, ଆପ୍ଲାଏ କରିଥିଲି ଅଫଲାଇନରେ, ସବୁ ଅଫଲାଇନରେ କରନ୍ତୁ, ଅନଲାଇନ ନୁହଁ, ସିଧା ଅଫଲାଇନରେ ଯାଆନ୍ତୁ, କଲେକ୍ଟରଙ୍କୁ ଭେଟନ୍ତୁ, ଗାଁ ଲୋକଙ୍କୁ ନେଇକି ଯାଆନ୍ତୁ, ଆପଣ ଗାଁ ଲୋକ ଆଜ୍ଞା ଅଛନ୍ତି ନା, ଆପଣ ଏକୁଟିଆ ଯିବା ପାଇଁ 5-8-10 ଲୋକ ଯାଆନ୍ତୁ, କଲେକ୍ଟରଙ୍କୁ ଜଣାନ୍ତୁ ଯେ ସାର ଆଜ୍ଞା ସେଠି ସୂଚନା ଫଳକ ଲାଗିନି, କାହିଁକି କାମ ଚାଲିଛି, କୋଉ ଗ୍ରାଉଣ୍ଡରେ ଆପଣ କାମ କରୁଛନ୍ତି, ଏମିତି କାହିଁ ହେଉଛି, ଅନିୟମିତତା କାହିଁ ହେଉଛି, ଲେଖନ୍ତୁ ଆଜ୍ଞା ଆଜ୍ଞା କଲେକ୍ଟରଙ୍କୁ ଏ ବିଷୟରେ ପୁରା ଜଣାନ୍ତୁ ଯେ ଏଠି ଅନିୟମିତତା ହେଉଛି। ଆଇନ ଆଜ୍ଞା କହୁଛି ଯୋଉଠି କାମ ହେବ ସେ କାମ ପୂର୍ବରୁ ସେ ଜାଗାରେ ସୂଚନା ଫଳକ ଲାଗିବା ବାଧ୍ୟତାମୂଳକ, ବାଧ୍ୟତାମୂଳକ। ଆଉ ଇଏ ଆଜ୍ଞା କେହି ଘରୁ ପଇସା ଆଣି ସୂଚନା ଫଳକ ଲଗାଉନି, ଇଟା ପଥର କେହି ତାର ଘରୁ ଆଣିକି ଲଗାଉନାହାନ୍ତି, ସିମେଣ୍ଟ ଘରୁ ଆଣି ଲଗାଉନି, କା ବାପା ପଇସାରେ କାମ ହେଉନି, ସେଥିପାଇଁ ବଜେଟ୍ରେ ପ୍ରୋଭିଜନ୍ ଅଛି, ସୂଚନା ଫଳକ ଲାଗିବା ପାଇଁ ପଇସା ଅଛି,
ଲେଖିବା ପାଇଁ ପଇସା ଅଛି, ବୁଝିପାରିଲେ କି? ତେଣୁ ଆପଣ କାମ ତାଙ୍କୁ ଅଗଣତ କାମ ପୂର୍ବରୁ ଲାଗିଥିବା, କାମ ପୂର୍ବରୁ ବି ଲଗାଉନି। କାମ ପୂର୍ବରୁ ଲଗାବ, କାମ ପରେ ନୁହଁ, କାମ ପୂର୍ବରୁ ଲଗାବ। କାରଣ ଲୋକ ଜାଣିବେ କା ସୂଚନା ଫଳ କ'ଣ, ଯେ ଲୋକଙ୍କୁ ଆମେ ସୂଚନା ଦେଲୁ ଯେ ଏଠି ଆମେ କାମ କରିବୁ, ତ ସେ ସୂଚନା ଦିଅ। କାମ ସରିଲା ପରେ ତମେ ଲଗେଇବ, କାମ ସରିଲା ପରେ ସୂଚନା ଫଳକର କାମ କ'ଣ? ସୂଚନା ଫଳକର କାମ ହେଉଛି କାମ ହେବା ପୂର୍ବରୁ, ଯେ ରାସ୍ତା ଏଇଆ ବା ପୋଖରୀ ଏଠି ଖୋଳା ହେବ ବା କାମ ଏଇଆ, କାମର ନାଁ ହେଲା ଏଇଆ, କୋଉ ଡିପାର୍ଟମେଣ୍ଟ କରୁଛି ତାକୁ ଲେଖା ହେବ, ସେଟା କେତେ ଟଙ୍କା ଏଷ୍ଟିମେଟ୍ ସାର୍, ସେ ସେଟା ଲେଖା ହେବ। କାମ ସରି ବି ଯାଇଛି ସାର୍, ଦେଖନ୍ତୁ, ଏମିତି ହବା ସୂଚନା କଥା, ଫଲ ଏମିତି ହବା ଲଗା କଥା ହେଇନି, ନୁହଁ। ଯଦି କାମ ଆପଣ ସୂଚନା ହିଁ ହେଲା। ଗାଁ ଲୋକ ଉପଲବ୍ଧି କରୁଛନ୍ତି ଏମିତି କିଛି ଭୁଲ ହେଉଛି, ଆପଣ ବି ଉପଲବ୍ଧି କରୁଛନ୍ତି ଏମିତି କିଛି ଭୁଲ ହେଉଛି, ଯଦି ଏମିତି ହବା କଥା ନୁହଁ, ପ୍ରକୃତରେ ହବା କଥା ନୁହଁ, ଆପଣ ମତେ ଗାଁ ଲୋକମାନେ ମିଶି କଲେକ୍ଟରଙ୍କୁ ଦେଖା କରନ୍ତୁ, ସିଧା କଥା ଆଜ୍ଞା କଲେକ୍ଟରଙ୍କୁ ଦେଖା କରନ୍ତୁ। ଏଠି ଆଉ ସେ ସରପଞ୍ଚ, ପିଓ କିମ୍ବା ବିଡିଓ ଏଠି କେହି ପାସଙ୍ଗରେ ପଡ଼ିବନି, ସିଧା କଲେକ୍ଟରଙ୍କୁ ଦେଖା କରନ୍ତୁ। କାରଣ ଏଠି ସମସ୍ତଙ୍କ ମିଳିଭକ୍ତ କାମ ଚାଲିଛି, ସମସ୍ତେ ଏଠି ମିଶିଛନ୍ତି ଆଜ୍ଞା। ଆପଣ ଭାବୁଛନ୍ତି ବିଡିଓ ଜାଣିନାହାନ୍ତି କଥା, ଏ କଥା ବିଡିଓ ବି ଜାଣିଛନ୍ତି। ଭିଡିଓକୁ ଭେଟିଥିଲୁ ସାର୍ ଯେ, ସେ ଭିଡିଓ ହଁ କହିଲେ ସେ ଆମେ ସେ କାମ ଦେଖିକି ଆସିଛୁ, ତମେ କେମିତି ଜାଣିଲୁ କହିଲେ। ନା ନା, ସେଠି ବିଡିଓ ଜାଣିଛନ୍ତି ନା ସବୁ କଥା, ବିଡିଓ ଜାଣିଛନ୍ତି। ଆଜ୍ଞା ଆପଣ ଭାବୁଛନ୍ତି ବିଡିଓ ଜାଣିନାହାନ୍ତି, ସରପଞ୍ଚ ଜାଣିଛି, ପିଓ ଜାଣିଛି, ଜେଇ ଜାଣିଛି, ଆଉଟଷ୍ଟାଣ୍ଡିଂ ଇଞ୍ଜିନିୟର ଜାଣିଛନ୍ତି, ବିଡିଓ ବି ଜାଣିଛନ୍ତି, ସମସ୍ତଙ୍କ ଜ୍ଞାତ ସାରରେ କାମ ହେଉଛି ଆଜ୍ଞା। ସିଧା ଆପଣ କଲେକ୍ଟରଙ୍କୁ ଜଣାନ୍ତୁ, ସମସ୍ତେ ଲିଖିତ, କାମ କରିବେ। କୋଉଠି ପାର୍ଟିରେ ନୁହଁ, ଲିଖିତ, ଆପଣ ଯୋଉଠିକି ଯିବେ ମୋବାଇଲ ଯେମିତି ମୋ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ଭିଡିଓ କରିବେ, ଆଜ୍ଞା ଭିଡିଓ କରନ୍ତୁ ସାର, ଭିଡିଓରେ କୁହନ୍ତୁ ଆପଣ ଯାଇଥିଲେ ଯାଞ୍ଚ କରିଥିଲେ ବୋଲି, ଲେଖି ଦିଅନ୍ତୁ ସାର, ଆଜ୍ଞା ଲେଖି ଆପ୍ଲିକେସନ ଲେଖି ଦିଅନ୍ତୁ, ଦୁଇଟା କପି ନିଅନ୍ତୁ, କ'ଣ ସାର ଆପଣ ଆପ୍ଲିକେସନ ରଖିଲେ ବୋଲି ରିସିପ୍ଟ କପି ଆପଣ ଦିଅନ୍ତୁ, ସେ ସାଇନ୍ କରି ସିଲ୍ ମାରିକି ଆପଣ ଗୋଟେ କପି ଦେବେ, ଜେରକ୍ସ କପି। ଆଜ୍ଞା ଆପଣ ଏମିତି ଛାଡ଼ନ୍ତୁନି, ଗାଁ ଲୋକଙ୍କୁ ନେଇକି ଯାଆନ୍ତୁ, ଜଣେ କହୁଛନ୍ତି 8-10 ଲୋକ ଆଜ୍ଞା ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆଜ୍ଞା ମାନେ ଏଇ କେବିକି ଅଞ୍ଚଳରେ ଏମିତି ଦୁର୍ନୀତି କରୁଛନ୍ତି, ଏମାନେ ବସିକି ମାନେ କୋଟି କୋଟି ଟଙ୍କା ହଡପ କରୁଛନ୍ତି, ଗରିବ ଲୋକଙ୍କର ପଇସା ଖାଉଛନ୍ତି, ଯେମିତିକି ଆମ ଟ୍ୟାକ୍ସ ପଇସା, ଆମ ଦୁର୍ଘଟଣା ଟ୍ୟାକ୍ସ ପଇସା ଗୁଡ଼ା ଏମିତି ନେଇକି ସେ କୋଠାବାଡ଼ି କରୁଛନ୍ତି, ବୁଝିପାରିଲେ କି? ଏତେ ଦୁର୍ନୀତି ସହନ୍ତୁନି। ଆଜ୍ଞା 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 ଆପଣ ତୁରନ୍ତ କଲେକ୍ଟରଙ୍କୁ ଭେଟ କରନ୍ତୁ, ତାଙ୍କୁ ଗ୍ରିଭାନ୍ସରେ ଜଣାନ୍ତୁ, ଲୋକମାନେ ଯାଆନ୍ତୁ, ଲେଖିକି ଜଣାନ୍ତୁ, ଦରକାର ପଡ଼ିଲେ ଲୋକଙ୍କୁ ନେଇ ଘେରାଉ କରନ୍ତୁ, କିଛି ଅସୁବିଧା ନାହିଁ। ସେ ବ୍ଲକ ଅଫିସ ଘେରାଉ କରନ୍ତୁ, କଲେକ୍ଟର ଅଫିସ ଆଗରେ ବସନ୍ତୁ, ସାର ଆଜି ସମାଧାନ କରିବେ, ଯିବୁ ନ ଯିବୁନି, ଜନତାର ଆଜ୍ଞା ବଳ ସେମାନେ ଜାଣିନାହାନ୍ତି ଆଜ୍ଞା। ଆଜ୍ଞା ଆଜ୍ଞା ଗାଁର ସବୁ ଲୋକମାନେ ପଳାନ୍ତୁ, ବେଶୀ ବେଶୀ ମହିଳାମାନଙ୍କୁ ନିଅନ୍ତୁ, କାରଣ ସରକାର ବର୍ତ୍ତମାନ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି ନା, ମହିଳାମାନଙ୍କୁ ନେଇକି ସେଠି ଆଜ୍ଞା ବସାନ୍ତୁ, ଚାଲନ୍ତୁ ବସିବା, ଆଜ୍ଞା ସେଠି ବସାନ୍ତୁ, ଘେରାଉ କରନ୍ତୁ, ବସନ୍ତୁ, ସାର ଆଜିର ସମାଧାନ କରିବେ, ଆମେ ଯିବୁ, ଆମ ଆଜ୍ଞା ଟ୍ୟାକ୍ସ ପଇସା, ଆପଣଙ୍କ ଟ୍ୟାକ୍ସ ପଇସା ତିଆରି ହେଉଛି ଆଜ୍ଞା, କେହି ଗଛ ଲଗେଇ ନାହାନ୍ତି, ଝଡ଼େଇ ଦେଉଛନ୍ତି ଟଙ୍କା ଦେଇ, ମେସିନ୍ ତିଆରି ହେଉନି, ଆପଣଙ୍କ ଟ୍ୟାକ୍ସ ଆଜ୍ଞା ପଇସାରୁ ସେ ରାସ୍ତା ତିଆରି ହେଇଛି, ଆପଣ ଆଜ୍ଞା ଟ୍ୟାକ୍ସ ପଇସା ଯଦି ଆପଣ ପକେଟରୁ ସିଧାସଳଖ ଯାଉନି ବୋଲି ଆପଣ ଜାଣିପାରୁନାହାନ୍ତି, ସିଧାସଳଖ ତାଙ୍କୁ କୁହନ୍ତୁ, ସାର୍ ଆମ ଟ୍ୟାକ୍ସ ପଇସା ତିଆରି ହେଉଛି, ହିସାବ ଜାଣିବାର ହକ ମୋର ଅଛି, ମୋତେ ହିସାବ ଦିଅନ୍ତୁ, ଏଠି କାହିଁ ଲାଗିନି ଏ କଥା କୁହନ୍ତୁ। ଗାଁରୁ ଆବାଳ ବୃଦ୍ଧ ବନିତା ସ୍ତ୍ରୀ ଲୋକ ପୁରୁଷ ଲୋକ ସବୁ ଯାଇ କଲେକ୍ଟର ଅଫିସରେ ବସନ୍ତୁ, ସାର୍ ଆଜି ସମାଧାନ କରିବେ, ଆମେ ଯିବୁ, ଉପଯୁକ୍ତ ଯିଏ ଦୋଷୀ ଆଜ୍ଞା ତାକୁ ଦଣ୍ଡ ଦିଅନ୍ତୁ, ସେମିତି ନୁହେଁ ଯେ ଆମେ କହିଦେଲୁ ଫୁସୁକି ଆପଣ ଲଗେଇଦେଲେ, ସେ କଥା ନୁହଁ, ଲଗାଇନି କାହିଁକି, ସସ୍ପେଣ୍ଡ କରନ୍ତୁ ତାକୁ, ଖେଳର କଥା କରୁଛି, ଆଜ୍ଞା ତାକୁ କୁହନ୍ତୁ ସସ୍ପେଣ୍ଡ କରିବା ପାଇଁ, କହିବେ ସାର ଯୋଉ ଯିଏ ଅଭିଯୁକ୍ତ ତାକୁ ଉପଯୁକ୍ତ ଶାସ୍ତି ଦେଲେ ଆମେ ଯିବୁ, ପୁରା ମୁଁ କହୁଛି ନା, ଯଦି ଶୁଣୁନାହାନ୍ତି ସିଧା ଯାଇ ଗାଁରେ 50 ଲୋକ ବସନ୍ତୁ, ମହିଳାମାନଙ୍କୁ ନେଇ ବସନ୍ତୁ କଲେକ୍ଟର ପିଣ୍ଡାରେ, ଯଦି ପଡ଼ୁଛି ସାମ୍ବାଦିକମାନଙ୍କୁ ଡାକନ୍ତୁ, ଭିଡ଼ିଓ କରନ୍ତୁ, ସୋସିଆଲ ମିଡ଼ିଆରେ ଛାଡ଼ନ୍ତୁ ଯେ ଏମିତି ଅସୁବିଧା ହେଉଛି ବୋଲି, ଆମ କଥା ଶୁଣୁନାହାନ୍ତି ବୋଲି, ଆମ ଟ୍ୟାକ୍ସ ପଇସା ଏମିତି ହଡପ ହଡପ କର ହେଉଛି ବୋଲି, ଆମେ କେତେ ଦିନ ଏମିତି ଜାଗିବାନି, କେତେ ଦିନ ଆମେ ଏମିତି ଇଏ କରିବା କହିଲେ, ଆଜ୍ଞା ମାନେ ସ୍ୱାଧୀନତାର ଏତେ ବର୍ଷ ପରେ ଯଦି ଆମେ ଏମିତି ହଇରାଣ ହବା, ଅବସ୍ଥା କ'ଣ ହବ ସାର୍, ଆମ ଏଇ କେବିକେ ଅଞ୍ଚଳରେ ସାର୍ ପୁରା କୋଟି କୋଟି ଟଙ୍କା ଏମିତି କରୁଛନ୍ତି ସାର୍। ଆଜ୍ଞା? କେବିକେ ଅଞ୍ଚଳ ତ ହଉଛି ମୁଁ ଜାଣିଛି, ତାକୁ ଛାଡ଼ିକି ମଧ୍ୟ ଅଲଗା ଏରିଆରେ ଆପଣ ଜାଣନ୍ତି, କେବିକେ ଠୁ ଅଲଗା ଯୋଉ କୋଷ୍ଟାଲ ବ୍ୟାଙ୍କରେ ଆହୁରି ହଇରାଣ ହେଉଛନ୍ତି ଲୋକ, ଆଜ୍ଞା ସେଠି କିଛି ବୁଝୁନାହାନ୍ତି ହଉଛି, ଏଠି ବୁଝି ସୁଝି ହଉଛି, ସେଠି ଆଜ୍ଞା ଲୋକମାନେ କିଛି ବୁଝିପାରୁନାହାନ୍ତି ହଇରାଣ ହେଉଛନ୍ତି, ଏଠି ଲୋକମାନେ ବୁଝି ସୁଝିକି ହଁ ହଇରାଣ ହେଉଛନ୍ତି, ହଁ ହଁ ଆଉ ସବୁଠି ଅବସ୍ଥା ଆଜ୍ଞା। ଆଜ୍ଞା ତେଣୁ ସିଧାସଳଖ କହୁଛି ଆଜ୍ଞା, କଲେକ୍ଟରଙ୍କୁ ଦେଖା କରନ୍ତୁ, ଗାଁ ଲୋକମାନେ ଯାଆନ୍ତୁ, ବସିବେ ଆଜ୍ଞା, ସମାଧାନ କରନ୍ତୁ, ଆମେ ଯିବୁ, ଯିଏ ଉପଯୁକ୍ତ ମାନେ ଦୋଷୀ ତାକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ଏମିତି ନୁହେଁ ଯେ ଆପଣ କେବେ ସୂଚନା ଫଳକ ଆମେ ଆଜି ଲଗେଇଦେବୁ, ସେ କଥା କ'ଣ, ଲଗେଇଲେନି କାହିଁକି, ଲଗେଇଲା ମାନେ ସେ ଦୋଷୀ ହେଇଛି, ତାକୁ ଦଣ୍ଡ ଦିଅ, ତାକୁ ସସ୍ପେଣ୍ଡ କର, ଆଜ୍ଞା ଆଜ୍ଞା ଠିକ ଅଛି। ଆଜ୍ଞା।